Hi friends, welcome back to my channel What from Odisha Forest Guard, Forester, Livestock Inspector exam ଯେଉଁମାନେ ବି ଦେଇଥିଲେ ଆଉ 2, 3, 4 ମାର୍କରେ ହୁଏତ ସିଲେକ୍ସନ୍ ହେଇପାରେ କିମ୍ବା ନ ହେଇପାରେ ଏଇଭଳି ଡାଉଟ୍ରେ ଥିଲେ, ସେମାନଙ୍କ ପାଇଁ ବହୁତ ହି ବଡ଼ ଖୁସି ଖବର ଆସିଛି। ଓକେ, ଆଜିର ଯେଉଁ ଅପଡ଼େଟ୍ ଆସିଛି ସେ ଆପଣଙ୍କର ଫରେଷ୍ଟ ଗାର୍ଡ଼ ଫରେଷ୍ଟର କଟଅଫ୍କୁ ନିଶ୍ଚିତ ଭାବରେ 2, 3, 4 ମାର୍କ ତ ନିଶ୍ଚିତ ଭାବରେ ଡିକ୍ରିଜ୍ କରିବ। ଓକେ, କ'ଣ ଅପଡ଼େଟ୍ ରହିଛି ଭିଡ଼ିଓ ପୁରା ଲାଷ୍ଟ ଦେଖନ୍ତୁ। ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କଲେ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରନ୍ତୁ। ଆଜି ଆପଣ ଜାଣିଥିବେ କି ଓଡ଼ିଶା ହାଇକୋର୍ଟଙ୍କର ଗୋଟେ ବଡ଼ ଜଜମେଣ୍ଟ ଆସିଛି ଓଡ଼ିଶା ଜୁନିୟର ଟିଚର ରିକ୍ରୁଟମେଣ୍ଟ ବାବଦରେ। ବହୁତ ଦିନ ଆଗରୁ ଏ ପେଣ୍ଡିଂ ଥିଲା, ତ ଆଜିର ଜଜମେଣ୍ଟ ପୁରା କ୍ଲିଅର୍ ହେଇସାରିଛି। ଓକେ, ଖୁବ୍ ଶୀଘ୍ର ସେମାନଙ୍କୁ ଜଏନିଂ ଦିଆଯିବ। ତ ଆପଣ କହିବେ କି ଏ ଫରେଷ୍ଟ ଗାର୍ଡ଼ ରିକ୍ରୁଟମେଣ୍ଟ ବାବଦକୁ ନେଇକରି ଜୁନିୟର ଟିଚର କ'ଣ ଏଇଭଳି ଫାଲତୁ ଭିଡ଼ିଓ କରୁଛ? ଦେଖନ୍ତୁ, କଟଅଫ୍ ଆପଣଙ୍କର ବହୁତ ମାତ୍ରାରେ ଡିକ୍ରିଜ୍ ହେବ। କାହିଁକି କହୁଛି, ମୁଁ ଏକ୍ଜାମ୍ପଲ୍ ସହିତ କହୁଛି, ଶୁଣନ୍ତୁ। ଆମ ଏରିଆ ପୋଲସରା କଥା କହିବି, ଗଞ୍ଜାମ ଜିଲ୍ଲା ପୋଲସରା କଥା କହିବି, ତ ମୁଁ ଜାଣିବାରେ 3 ଜଣ ଭାଇ ଯେଉଁମାନେ ଜୁନିୟର ଟିଚର ଫାଇନାଲ୍ ମେରିଟ୍ରେ ସେମାନେ ଗଞ୍ଜାମ ଜିଲ୍ଲାରେ ସିଲେକ୍ସନ୍ ନେଇଛନ୍ତି। ତାଙ୍କର ଜଏନିଂ ହେବାର ଥିଲା, କିନ୍ତୁ କେଉଁ ହାଇକୋର୍ଟ କେସ୍ ବର୍ତ୍ତମାନ ଚାଲିଛି, ସେଥିପାଇଁ ତାହା ପୋଷ୍ଟପୋନ୍ ହେଇଥିଲା। ଓକେ, ବର୍ତ୍ତମାନ ସେମାନଙ୍କ ଜଏନିଂ ହେଇଯିବ। ତ ସେମାନେ ଯେଉଁ ସେଇ 3 ଜଣ ଭାଇ, ବଡ଼ ଭାଇ, ସେମାନେ ଏକ୍ଜାମ୍ ଦେଇଥିଲେ forest guard, forester, livestock inspector, triple SC ତରଫରୁ ଯେଉଁ କଣ୍ଡକ୍ଟ ହେଇଥିଲା। ଆଉ ସେଥିରେ ଜଣଙ୍କର ଥିଲା 128, ଆଉ ଜଣଙ୍କର ଥିଲା 121, ଆଉ ଜଣଙ୍କର ଥିଲା 116.5, ଏଇଭଳି କିଛି ମାର୍କ ଥିଲା। ଓକେ, ମୁଁ ସେ ଭାଇଙ୍କ ସହିତ କଥା ହେଉଥିଲି ଏବେ, ସେ କହିଲେ କି ବର୍ତ୍ତମାନ ଆମର ଯଦି ଜଏନିଂ ଦେଇଦେବ ଜୁନିୟର ଟିଚର, ତ ଆମେ ଫରେଷ୍ଟ ଗାର୍ଡ଼ କାହିଁକି ଜଏନ୍ କରିବୁ? ଦେଖନ୍ତୁ, କେବଳ ଏଇ ଭାଇମାନେ ନୁହନ୍ତି, ଏମିତି ବହୁ ଜଣ ଅଛନ୍ତି ସିଟି ମାନେ ଯେଉଁମାନେ ବି ଜୁନିୟର ଟିଚର ଏକ୍ଜାମ୍ ସେମାନେ କ୍ୱାଲିଫାଏ କରିଛନ୍ତି, ସେମାନେ ଜଏନିଂ ନ ଦେବାରୁ ଆପିୟର ହେଲେ ଓଡ଼ିଶା ଫରେଷ୍ଟ ଗାର୍ଡ଼ର, ଆଉ ସେମାନେ ବହୁତ ବଢ଼ିଆ ସ୍କୋର କରିଛନ୍ତି। ଯଦି ସେମାନଙ୍କୁ ଜଏନିଂ ଦିଆଯାଏ, ଫରେଷ୍ଟ ଗାର୍ଡ଼ ଫରେଷ୍ଟର ଫିଜିକାଲ୍ ଦେବାକୁ ଯିବେନି, ଯାହାଫଳରେ କଟଅଫ୍ ନିଶ୍ଚିତ ଭାବରେ 4, 5, 6 ମାର୍କ ଡିକ୍ରିଜ୍ ହେବ, ଯାହା ମାନେ ଯାଇଥାନ୍ତା ଆଗରୁ। ଓକେ, ନିଶ୍ଚିତ ଭାବରେ ସେମାନେ ଫିଜିକାଲ୍ କାହିଁକି ଦେବାକୁ ଯିବେ? ସେମାନେ ତ ପିଲାଙ୍କୁ ସ୍କୁଲରେ ପାଠ ନ ପଢ଼େଇକିରି କାହିଁକି ଜଙ୍ଗଲରେ ଜଗିବେ? ସେ ଭାଇ ମୋତେ ଏଇଭଳି ସ୍ପଷ୍ଟ ଭାବରେ କହିଥିଲେ କି ଆଉ ଫିଜିକାଲ୍ ଦେବାକୁ ଯିବାର ନାହିଁ ଯଦି ଜଏନିଂ ଦେଇଦେବ। ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ମୁଁ ଅନୁରୋଧ କରୁଛି, ଯେତିକି ବି ସିଟି ପିଲା ମାନେ ଏକ୍ଜାମ୍ କ୍ୱାଲିଫାଏ କରିଛନ୍ତି, ତାଙ୍କୁ ଯଥାଶୀଘ୍ର ଜଏନିଂ ଦିଅନ୍ତୁ। କାରଣ ଏମିତି ବହୁତ ଗୁଡ଼ାଏ ପିଲା ଅଛନ୍ତି ଯେଉଁମାନେ ସିଟିରେ ତ ସେମାନେ ଜବ୍ କରିବେ, ଓକେ, ମାନେ ଜୁନିୟର ଟିଚର ତ ସେମାନେ ସିଲେକ୍ସନ୍ ହେଇଛି, କିନ୍ତୁ ଫରେଷ୍ଟ ଗାର୍ଡ଼ ଫରେଷ୍ଟର ଏକ୍ଜାମ୍ ମଧ୍ୟ ସେମାନେ ଦେଇକିରି କଟଅଫ୍ ବଢ଼େଇବେ। ସେମାନଙ୍କୁ ଯଦି ଯଥାଶୀଘ୍ର ଜଏନିଂ ଦିଆଯାଆନ୍ତା ଜୁନିୟର ଟିଚରରେ, ତ ସେମାନେ ଫରେଷ୍ଟ ଗାର୍ଡ଼ ଫରେଷ୍ଟର ଫିଜିକାଲ୍ ଆଉ ଆପିୟର ହୁଅନ୍ତେ ନାହିଁ। ତ କଟଅଫ୍ ନିଶ୍ଚିତ ଭାବରେ ଡିକ୍ରିଜ୍ ହୁଅନ୍ତା 4, 5 ମାର୍କ। ବହୁତ ଗୁଡ଼ାଏ ପିଲା ଅଛନ୍ତି, ମୁଁ ତ ଜାଣିବାରେ ମୋ ପୋଲସରା ଏରିଆରୁ 3 ଜଣ ଅଛନ୍ତି। ଆଶା କରୁଛି ମଧ୍ୟ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଅନୁରୋଧ କରୁଛି, ସେ ଖୁବ୍ ଶୀଘ୍ର ହିଁ ତାଙ୍କୁ ଜଏନିଂ ଦିଆଯାଉ। ତ ବହୁତ ହି ବଡ଼ ଖୁସି ଖବର ଆସିଲା କି ଆଜି ଜୁନିୟର ଟିଚରର ଫାଇନାଲି ଯେଉଁ କେସ୍ ବହୁତ ଦିନ ଆଗରୁ ପେଣ୍ଡିଂ ଥିଲା, ତା ଖୁବ୍ ଶୀଘ୍ର ହିଁ ସେମାନଙ୍କୁ ଜଏନିଂ ଦିଆଯିବ, ଆଉ ଫରେଷ୍ଟ ଗାର୍ଡ଼ ଫରେଷ୍ଟର କଟଅଫ୍ ନିଶ୍ଚିତ ଭାବରେ ଡିକ୍ରିଜ୍ ହେବ, ଯାହା ପୂର୍ବରୁ ଆକଳନ କରାଯାଉଥିଲା।